ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଲାପ ଫୁଲ ମାଧ୍ୟମରେ କେମିତି ଆପଣ ଯେକୌଣସି ଝିଅ ଯେକୌଣସି ସ୍ତ୍ରୀକୁ ଆପଣମାନେ ସମ୍ଭୋଗ ବଶୀକରଣ କରିପାରିବେ। ବନ୍ଧୁଗଣ, ଏମିତି ପ୍ରେମିକ ପ୍ରେମିକାମାନେ ଥାଆନ୍ତି ଯେଉଁମାନେ ପ୍ରେମ ତ କରନ୍ତି କିନ୍ତୁ ସେମାନେ କାମ ବାସନା ପାଇଁ ମନା କରନ୍ତି। ଏମିତି ସ୍ୱାମୀ ସ୍ତ୍ରୀମାନେ ବି ଅଛନ୍ତି କିଛି ଲୋକ ଯେଉଁମାନେ କି କାମ ବାସନା ପାଇଁ ମନା କରନ୍ତି। ଯଦି ଆଜିର ଏହି ବଶୀକରଣ ପ୍ରୟୋଗ ବିଧିଟିକୁ କରିଦିଅନ୍ତି ତାହେଲେ ସେ ଆପଣଙ୍କୁ ନିଶ୍ଚୟ କାମ ବାସନା ପାଇଁ ଡାକିବ ହିଁ ଡାକିବ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଷୟବସ୍ତୁ। ତାହାରି ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ, ଏହି ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ, କାହିଁକି ନା ଆମେ ଆପଣଙ୍କ ପାଇଁ ବହୁତ କଷ୍ଟ କରିକି ଭିଡ଼ିଓ ବନାଉଛୁ। ତ ଆପଣମାନେ ଦୟାକରି ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆଗକୁ ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖିବାକୁ ଚାହୁଁଥାନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ବନ୍ଧୁଗଣ, କେଉଁମାନେ ଏହାକୁ ବ୍ୟବହାର କରିବେ? ଯଦି ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ଅଛି ଯାହାକି ଆପଣ ଝିଅଟିକୁ ଭଲ ପାଉଛନ୍ତି ଏବଂ ସେଇ ଝିଅ ମଧ୍ୟ ଆପଣଙ୍କୁ ଭଲ ପାଉଛି, ତାହେଲେ ହିଁ ଏହି ପ୍ରୟୋଗଟିକୁ କଲେ କାମରେ ଆସିବ। ଆଉ ଯଦି କୌଣସି ଝିଅକୁ ସୁନ୍ଦର ଦିଶୁଛି ତାହାରି ଉପରେ ଯଦି ଏହା ପ୍ରୟୋଗ କରିବେ ତାହେଲେ ଜମା ମଧ୍ୟ କାମ କରିବ ନାହିଁ। ଯଦି ଆପଣ ସେଇ ଝିଅ ଆପଣଙ୍କୁ ଭଲ ପାଉଛି ଏବଂ ସେଇ ଝିଅକୁ ଆପଣ ମଧ୍ୟ ଭଲ ପାଉଛନ୍ତି ତାହାରି ଉପରେ ହିଁ ପ୍ରୟୋଗ କରିବେ। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଉପାୟ କହୁଛି ଯାହା ଗୋଲାପ ଫୁଲ ମାଧ୍ୟମରେ କରିପାରିବେ। ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ଆବଶ୍ୟକ ହେବ ଯାହାକି ଗୋଟିଏ ଗୋଲାପ ଫୁଲ। ଦେଖନ୍ତୁ ଆପଣ କେଉଁ ସମୟରେ ଏହି ଗୋଲାପ ଫୁଲ ଆଣିବେ। ଯେକୌଣସି ରବିବାର ହେଉ କିମ୍ବା ଶନିବାର ହେଉ, ସନ୍ଧ୍ୟା 5ଟା ସମୟରେ ଆଣିବେ। ଏହି ଫୁଲଟିକୁ ଆଣିବା ସମୟରେ ଯେଉଁ ଝିଅ ସହିତ ସମ୍ପର୍କ ରଖିବେ ବା ଯେଉଁ ସ୍ତ୍ରୀ ସହିତ ଆପଣ ସମ୍ପର୍କ ରଖିବେ ତାହାର ନାମ କେବଳ 7 ଥର ଉଚ୍ଚାରଣ କରିବେ ଏବଂ ସେହି ଫୁଲଟିକୁ ଛିଣ୍ଡେଇକି ଆଣିବେ, ଯାହାକି ସନ୍ଧ୍ୟା 5ଟା ସମୟରେ। ତାହାପରେ ସେହି ଫୁଲଟିକୁ ଆପଣ ନେଇଯିବେ, ଯାହାକି ଆପଣ ଯେଉଁଠି ଶୁଅନ୍ତି ସେହି ବିଛଣା ଉପରେ ବସିବେ ଏବଂ ସେହି ଫୁଲଟିକୁ ଦୁଇ ହାତ ଧରି ବସିବେ ଏବଂ ଏହି ମନ୍ତ୍ରଟିକୁ କେବଳ 1021 ବାର ଜପ କରିବେ ଏବଂ ଆପଣ ସେହି ଫୁଲଟିକୁ ନେଇକି ଯେଉଁ ଝିଅକୁ ଆପଣ ତାହା ସହିତ ସମ୍ପର୍କ ରଖିବାକୁ ଚାହୁଁଥାନ୍ତି ସେହି ଫୁଲଟିକୁ ଦେଇଦେବେ। ସେ ଯଦି ଫୁଲଟିକୁ ନେଇଯାଏ ବା ଗ୍ରହଣ କରେ ତାହାପରେ ଦେଖିବେ ରାତ୍ର ସମୟରେ ସେ ଆପଣଙ୍କ କାମ ବାସନା ପାଇଁ ନିଶ୍ଚୟ ଡାକିବ ହିଁ ଡାକିବ। ଯଦି ଏହି ଉପାୟଟି ସହଜ ଲାଗିଛି ତାହେଲେ ଆପଣ କରିପାରିବେ। ଯଦି ଅନ୍ୟ କୌଣସି ପ୍ରୟୋଗ ବିଧି ଜାଣିବାକୁ ଚାହୁଁଥାନ୍ତି ଆମ ଚ୍ୟାନେଲରେ ଅନେକ ଭିଡ଼ିଓ ମନ୍ତ୍ର ଯନ୍ତ୍ର ତନ୍ତ୍ର ଅଛି, ଆପଣମାନେ ଦେଖିବାକୁ ଚାହୁଁଥିଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଅନେକ ପ୍ରୟୋଗ ବିଧି ମଧ୍ୟ କହିଛି। ଯଦି ଦେଖିବାର ଇଚ୍ଛୁକ ଥାଆନ୍ତି ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ TBC ଓଡ଼ିଆ ଏବଂ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ ଏବଂ ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଷୟରେ ଅଧିକ କିଛି ଜାଣନ୍ତୁ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ ରହିଲି। ନମସ୍କାର।